ଆଉ ହାତଗଣତି ସମୟ ପରେ ଭାରତରେ ଆୟୋଜନ ହେବ କ୍ରିକେଟର ମହାସମର ଓଡିଆଇ ବିଶ୍ୱକପ୍ 2023, ଯାହା ପାଇଁ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। କହି ରଖୁଛି, ଚଳିତ ବର୍ଷର ବିଶ୍ୱକପ୍ ଖୁବ୍ ଖାସ୍ ହେବାକୁ ଯାଉଛି, କାରଣ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଭାରତ ଆୟୋଜନ କରିବାକୁ ଯାଉଛି। ତେବେ ଏହାକୁ ନେଇ ଭାରତୀୟ ଦଳ ଚଳିତ ବର୍ଷ ଟ୍ରଫି ଉପରେ ମୋହର ଲଗାଇବ ବୋଲି ଆଶାବାଦୀ ରହିଛନ୍ତି ଭାରତୀୟ କ୍ରିକେଟ ପ୍ରଶଂସକ। ଏହା ମଧ୍ୟରେ ଏହାକୁ ନେଇ କ୍ରିକେଟର ଅନେକ ଦିଗ୍ଗଜ କଳ୍ପନା ଜଳ୍ପନା ନିଜର ଜାରି ରଖିଛନ୍ତି। ତେବେ ଏହି ସୂଚୀରେ ସାମିଲ ହୋଇଛନ୍ତି ମହାନ କ୍ରିକେଟର ୱିକେଟ୍ କିପର ଆଡମ୍ ଗିଲ୍‌କ୍ରିଷ୍ଟ। ଆଡମ୍ ଗିଲ୍‌କ୍ରିଷ୍ଟ ଭବିଷ୍ୟବାଣୀ କରି 4 ସେମିଫାଇନାଲ ଦଳ ଚୟନ କରିଛନ୍ତି। ତାଙ୍କ ଅନୁସାରେ 5 ଅକ୍ଟୋବରରୁ 19 ନଭେମ୍ବର ମଧ୍ୟରେ ଖେଳାଯିବାକୁ ରହିଥିବା ଓଡିଆଇ ବିଶ୍ୱକପ୍ରେ ଯେଉଁ 4 ଦଳ ସେମିଫାଇନାଲିଷ୍ଟ ହେବେ, ସେହି ଦଳ ହେଲେ ଭାରତ, ପାକିସ୍ତାନ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ। ବିଗତ ଦିନରେ ପାକିସ୍ତାନ ଦଳର ପ୍ରଦର୍ଶନ ଖୁବ୍ ଉଚ୍ଚକୋଟୀର ରହିଥିବା ବେଳେ ନମ୍ବର 1 ଦଳ ଟିମ୍ ଇଣ୍ଡିଆ ରହିଛି। ତେଣୁ ଉଭୟ ଭାରତୀୟ କଣ୍ଡିସନରେ ଭଲ ପ୍ରଦର୍ଶନ କରିପାରିବେ। ଏହା ସହିତ ଅଷ୍ଟ୍ରେଲିଆ ଦଳ ପାଖରେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ବିପକ୍ଷରେ ଖେଳିବାର ରହିଛି, ଯେଉଁଠି ଅଷ୍ଟ୍ରେଲିଆ ଦଳ ଅନେକ କିଛି ତର୍ଜମା କରି ଆଗକୁ ବଢ଼ିବ। ଏହା ସହିତ ଇଂଲଣ୍ଡ ଦଳ ମଧ୍ୟ ନିଜ ଦମଦାର ପ୍ରଦର୍ଶନ ଜାରି ରଖିବ। ତେବେ ଆଡମ୍ ଗିଲ୍‌କ୍ରିଷ୍ଟ କରିଥିବା ଭବିଷ୍ୟବାଣୀ କେତେଦୂର ଠିକ୍, ତାହା ଆସନ୍ତା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।